ପ୍ରଧାନ ପତାକା ଉତ୍ତୋଳନ କରିବାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ହେଉଛି ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଏବଂ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି ପୁରା ଦେଶ। ତେବେ ବସୁଧୈବ କୁଟୁମ୍ବକମ୍ର ଦେଶ ଏବଂ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ତାପରେ ବିଭିନ୍ନ ଜାଗାରେ ତମାମ କାର୍ଯ୍ୟକ୍ରମ ଆଜି ରହିଛି। ସିଧାସଳଖ ଦିଲ୍ଲୀରୁ ଆପଣ ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରିଛନ୍ତି। ଆଜି ସ୍ୱାଧୀନତାର 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ପୁରା ଦେଶରେ ଏବଂ ସ୍ୱାଧୀନତାକୁ 76 ବର୍ଷ ପୁରିଛି। ଦିଲ୍ଲୀରୁ ପଲ୍ଲୀ ସବୁ ଜାଗା ଆଜି ତ୍ରିରଙ୍ଗାମୟ ହୋଇଛି ଏବଂ ଫର୍ଫର୍ ହୋଇ ତ୍ରିରଙ୍ଗା ଆଜି ସବୁ ଜାଗାରେ ଉଡ଼ୁଛି। ଲଗାତାର 10ମ ଥର ପାଇଁ ଆଜି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରେ ବର୍ତ୍ତମାନ ସିଧାସଳଖ ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ଅଧିକ ସମୟ ଉଦ୍ବୋଧନ ଦେବାର ରେକର୍ଡ ରହିଛି। ସେପଟେ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଦିଲ୍ଲୀରୁ ଆପଣ ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପରିବାରବର୍ଗଙ୍କ ଭିତରେ ସ୍ୱାଧୀନତାର ଏ ମହାନ ପର୍ବକୁ ପାଳନ କରୁଛନ୍ତି। ଯେତେବେଳେ ଆଜି ପୁରା ହିନ୍ଦୁସ୍ତାନର ଜୋଶ ହାଇ ରହିଛି ସ୍ୱାଧୀନତା ଦିବସକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ଉଲ୍ଲସିତ ଅଛନ୍ତି ଏବଂ ଦେଶର ପ୍ରତିଟି ନାଗରିକଙ୍କ ଭିତରେ ଆଜି ସ୍ୱାଧୀନତାର ଖୁସି ରହିଛି। କାରଣ ଇଏ ହେଉଛି ସେଇ ମହାନ ଦିନ ଯାହାକୁ 76 ବର୍ଷ ପୁରା ହୋଇଛି ଏବଂ ଯେଉଁଦିନ ଦେଶ ସ୍ୱାଧୀନତା ଛଡ଼ାଇ ଆଣିଥିଲା ଆଜି ହେଉଛି ସେଦିନର 76 ବର୍ଷ ପୂର୍ତ୍ତି। 77ତମ ସ୍ୱାଧୀନତା ଦିବସ ପୁରା ଦେଶ ପାଳନ କରୁଛି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଦିଲ୍ଲୀରୁ ଏ ଚିତ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାରବର୍ଗଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବାର ଚିତ୍ର ଆପଣ ଦେଖିପାରୁଛନ୍ତି।